ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ତ ପୁଣି ଇଚ୍ଛା ଶକ୍ତି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସେଇ ଲୋକମାନଙ୍କ ବିଷୟରେ କଥା ହେବା କି ଯେଉଁ ଲୋକମାନେ କୁହନ୍ତି କିଛି ଅଲଗା ଆଉ କରନ୍ତି କିଛି ଅଲଗା। ଏଭଳି ଲୋକ ବହୁତ ମିଳନ୍ତି ଏ ଦୁନିଆରେ। ଦେଖେଇବେ ନିଜକୁ କିଛି ଅଲଗା ଆଉ କରିବେ କିଛି ଅଲଗା। କିନ୍ତୁ ଆମେ ତାଙ୍କ ବିଷୟରେ କିଛି ନ ଜାଣି ଆମେ ତାଙ୍କୁ ବହୁତ ଭଲ ମଣିଷ ବୋଲି ଭାବି ନେଇଥାଉ। ଏ ତ ବହୁତ ଭଲ ଲୋକ, ସମସ୍ତଙ୍କ ପାଇଁ ଏତେ ଭଲ କାମ କରୁଛନ୍ତି, ଏତେ ବଢ଼ିଆ ଲୋକ। କିନ୍ତୁ ଭିତରେ ତାର ନିୟତ କିଛି ଅଲଗା ହୋଇଥାଏ। ଯେତେବେଳେ ଆମେ ସେ କଥାକୁ ଜାଣି ଦେଇଥାଉ, ଆମ ମୁଣ୍ଡରେ ସେତିକି ବେଳେ ପଶିଥାଏ କି ମୁଁ ତ ଏ ଲୋକ ବିଷୟରେ ଏତେ ଭଲ ଭାବିଥିଲି, କିନ୍ତୁ ସେ ଏଭଳି ହେବ ବୋଲି ମୋର ଆଶା ହିଁ ନଥିଲା। ତ ସାଙ୍ଗମାନେ, ଏଭଳି ଲୋକ ଆପଣଙ୍କୁ ଦୁନିଆରେ ବହୁତ ମିଳିବେ। ପ୍ରତି ଜାଗାରେ ଆପଣଙ୍କୁ ଏଭଳି ଲୋକ ମିଳିବେ। ଆଉ ଆପଣ ଏପରି ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବେ। ଆଉ କିପରି ଦୂରେଇ ରଖିବେ ନା ଆପଣ ତାକୁ ଭଲ ଭାବରେ ଚିହ୍ନିବେ। ଆଉ କିପରି ଚିହ୍ନିବେ? ଆପଣଙ୍କ ଜୀବନରେ ବି ବହୁତ ସ୍ୱାର୍ଥପର ଲୋକ ଥିବେ, ଯାହାକୁ ଆପଣ ଚିହ୍ନି ପାରୁନଥିବେ। ଆଜି ଆମେ ଜାଣିବା କି ସ୍ୱାର୍ଥପର ସ୍ୱାର୍ଥୀ ଲୋକଙ୍କ ଠାରୁ କିପରି ଆମେ ନିଜକୁ ନିଜେ ଦୂରେଇ ରଖିବା, ସେମାନଙ୍କୁ କିପରି ଅଲଗା କରିବା ଆମଠାରୁ। ସବୁଠାରୁ ପ୍ରଥମେ ଧ୍ୟାନ ରଖନ୍ତୁ କି ଯୋଉ ଲୋକଙ୍କର କହିବା ଆଉ କରିବାରେ ବହୁତ ବେଶୀ ତଫାତ ହୋଇଥାଏ, ମାନେ ସେମାନେ କୁହନ୍ତି କିଛି ଆଉ କରନ୍ତି କିଛି ଅଲଗା। ସେମାନେ ବହୁତ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ସେ କଥାକୁ କେବେ ବି କାମରେ ଦେଖେଇ ନଥାନ୍ତି। ବହୁତ ସହଜରେ ସେ କାମକୁ, ସେ କଥାକୁ ସେ ଭାଙ୍ଗି ଦେଇ ଚାଲି ଯାଇଥାନ୍ତି। ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କୁ ତାଙ୍କର ଦରକାର ପଡ଼ିଥାଏ, ସେ ପୁରା କୁଆଡ଼େ ଗାୟବ ହେଇଯାଇଥାନ୍ତି। ଏ ଯୋଉ ଲୋକମାନେ ଆପଣଙ୍କ ଚାରିପାଖରେ ଭିଡ଼ ଜମାଉଛନ୍ତି ନା, ଏମାନଙ୍କୁ ଆପଣଙ୍କର ଠାରୁ କିଛି ନା କିଛି ସ୍ୱାର୍ଥ ପାଇବାର ଅଛି। ଯେଉଁ ଦିନ ସ୍ୱାର୍ଥ ସେମାନଙ୍କର ହାସଲ ହୋଇଯିବ, ସେ ଦିନ ଦେଖିବେ ଆପଣ ଏକଦମ ଏକୁଟିଆ ପଡ଼ିଯିବେ। ଏ ଦୁନିଆରେ କେହି କାହାର ନୁହନ୍ତି, ସମସ୍ତଙ୍କୁ ଖାଲି ଫାଇଦାର ହିଁ ରୋଗ ଧରିଛି। ଏ ଦୁନିଆ ସ୍ୱାର୍ଥରେ ହିଁ ଚାଲୁଛି। ସମସ୍ତେ ମତଲବର ସମ୍ପର୍କୀୟ। କେତେ ଗୁଡ଼ିଏ ଜିନିଷ ଅକଡ଼ବାଜି କାରଣରୁ ନୁହେଁ, ବରଂ ଆତ୍ମ ସମ୍ମାନ ପାଇଁ ଆମେ ଛାଡ଼ିବା ପାଇଁ ବାଧ୍ୟ ହେଇଥାଉ। ସେଇ ସମ୍ପର୍କ ଆମ ପାଇଁ ବେଶୀ ଖାସ ହୋଇଥାଏ ଯୋଉଥିରେ କି କିଛି ଲୋକ ଦେଖାଣିଆ ନଥାଏ। ଆପଣ କାହା ପାଇଁ ଆପଣଙ୍କ ଆତ୍ମସମ୍ମାନକୁ ବାଜିରେ ଲଗେଇ ଦିଅନ୍ତୁ ପଛେ, ସେମାନେ ସେତିକି ବେଳେ ଯାଏ ଆପଣଙ୍କର ହୋଇଥିବେ ଯେତେବେଳେ ଯାଏ ଆପଣ ତାଙ୍କର କାମରେ ଆସୁଥିବେ। ଯୋଉଦିନ ଆପଣ ତାଙ୍କର କୌଣସି କାମରେ ନ ଆସିବେ କିମ୍ବା କେତେବେଳେ କୌଣସି କଥାରେ ଗୋଟେ ଛୋଟ ମୋଟ ଭୁଲ କରିଦେବେ, ତ ସେଦିନ ସେ ଆପଣଙ୍କର ସବୁ ଭଲ ପଣିଆ ଭୁଲି ଯାଇ ଆପଣଙ୍କୁ ଆପଣଙ୍କର ଜାଗା ଦେଖେଇ ଦେବେ। ଖରାପ ସମୟ ଭିତରେ ମଧ୍ୟ ଗୋଟେ ଭଲ କଥା ଅଛି। ଯେମିତି ଆପଣଙ୍କର ଖରାପ ସମୟ ଆସିଥାଏ ନା, ତ ଫାଲତୁ ଲୋକ ଆପଣଙ୍କ ଜୀବନରୁ ବିଦାୟ ନେଇ ଚାଲିଯାଆନ୍ତି। ଖରାପ ସମୟ ତ ଦିନେ ବଦଳିଯିବ, କିନ୍ତୁ ଦେଖାଣିଆ ବଦଳି ଯାଇଥିବା ଲୋକ ସଦା ସର୍ବଦା ମନେ ରହିଯିବେ। ସେଥିପାଇଁ ଏହି କଥାକୁ ସବୁବେଳେ ମନେ ରଖିବେ କି ଆପଣ କ'ଣ ଭାବୁଛନ୍ତି ଆଉ କ'ଣ ଚେଷ୍ଟା କରିବେ କି ଗୋଟେ ଭଲ ସ୍ମୃତି ଏ ଦୁନିଆରେ ରହିବା ପାଇଁ। ବେଦାୟିତ୍ୱ ହିଁ ଭଲ ହେଇଥାଏ, କାହିଁକି ନା ଆପଣ ଯେତେ ଯାହାର ଖାତିର କରିବେ, ଲୋକ ସେତେ ଆପଣଙ୍କୁ ଶସ୍ତା ବୋଲି ଭାବିବେ। ଓଦା ଥିବା ମାଟି ଯେଉଁଭଳି ଗଛର ଚେରକୁ ଜାବୁଡ଼ି ଧରି ଧରିଥାଏ, ଠିକ୍ ସେଇଭଳି ଶବ୍ଦର ମିଠାପଣ ଆଉ ମଧୁର ବାଣୀ ମଣିଷର ସମ୍ପର୍କକୁ ସେଇ ମାଟି ଭଳି ଜାବୁଡ଼ି କରି ଧରି ରଖିଥାଏ। ମନ ଭିତରେ ଗର୍ବ ଆଉ ବଡ଼ ପେଟ ଯେତେବେଳେ ଏ ଦୁଇ ଜଣ ବଢ଼ନ୍ତି, ସେତେବେଳେ ମଣିଷ ଚାହିଁଲେ ମଧ୍ୟ କାହାକୁ ଗଳାରେ ଲଗେଇ ପାରିବ ନାହିଁ। ଯେଉଁଭଳି ଲେମ୍ବୁର ରସ ଗୋଟେ ବୁନ୍ଦୁ 1000 ଲିଟର କ୍ଷୀରକୁ ବର୍ବାଦ କରିଦେଇଥାଏ, ସେଇଭଳି ମଣିଷର ଅହଙ୍କାର ମଧ୍ୟ ଭଲରୁ ଭଲ ରାସ୍ତାକୁ ଖତମ କରିଦେଇଥାଏ। ଏ ଦୁନିଆରେ କେହି କାହାର ସାଥି ଦେବ ନାହିଁ। ଏଠି ଆପଣଙ୍କୁ ଲଢ଼ିବାକୁ ନିଜକୁ ପଡ଼ିବ ଆଉ ନିଜକୁ ସମ୍ଭାଳିବାକୁ ମଧ୍ୟ ଆପଣଙ୍କୁ ନିଜକୁ ପଡ଼ିବ। ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତିକି ଡରେଇବେ। ଆଉ ଯଦି ଆପଣ ସାହସ କରିବେ, ତ ବଡ଼ ବଡ଼ ମାନେ ମଧ୍ୟ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ସଫଳ ହେବା ପାଇଁ ଏହି ଦୁଇଟି ଜିନିଷ ହେବା ଆମ ପାଖରେ ନିହାତି ଜରୁରୀ ହେଇଥାଏ। ଗୋଟିଏ ହେଲା ଯିଏକି ଆପଣଙ୍କୁ ପଛରୁ ଭିଡ଼ିବ, ଆଉ ଗୋଟିଏ ଯିଏକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେବ। ଜୀବନରେ ଯଦି ଖୁସି ରହିବାର ଅଛି, ତ ପ୍ରଥମେ ସେଇମାନଙ୍କୁ ଭୁଲିଯାଅ କି ଯୋଉମାନେ ଆପଣଙ୍କୁ ଭୁଲି ଯାଇଛନ୍ତି। ଯେତେ ଯାହାକୁ ବେଶୀ ଭଲ ପାଇବେ, ସେ ଆପଣଙ୍କୁ ବେଶୀ ଦୁଃଖ ଦେବ, ବେଶୀ କଷ୍ଟ ଦେବ। ଯେତେ କମ୍ ଆଶା ରଖିବେ ନା, ଆପଣ ସେତେ ଜୀବନରେ ଖୁସି ରହିବେ। ଯଦି କାହାର ସ୍ୱାଭିମାନ ଉପରେ ବାରମ୍ବାର ଚୋଟ ପହଞ୍ଚେଇବେ, ତ ସମ୍ପର୍କରେ ଯେତେ ଭଲ ପାଇବା ଥାଉ ନା କାହିଁକି, ଶେଷରେ ସେ ସମ୍ପର୍କ ଭାଙ୍ଗିଯାଏ। ଭଲ ମଣିଷଟିଏ ନିଜର ବ୍ୟବହାର ଏବଂ ଚାଲିଚଳନିରୁ ଜଣା ପଡ଼ି ଯାଇଥାଏ। ଉପରେ ଉପରେ ଶାନ୍ତ ଦେଖାଇବା ପାଇଁ ଭିତରେ ବହୁତ ଲଢ଼ିବାକୁ ପଡ଼ିଥାଏ। ପ୍ରଥମେ ତ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ, ସମୟ ମିଳିଲେ ଅନ୍ୟକୁ ଜ୍ଞାନ ଦିଅନ୍ତୁ। ଖରାପ ସମୟ ଏକ ଏଭଳି ଟ୍ରେଜେରୀ ଯୋଉଥିରେ ସଫଳତାର ଯନ୍ତ୍ରପାତି ମିଳିଥାଏ। ଆପଣ ସେଇମାନଙ୍କ ପାଇଁ ଜିଇବା ଶିଖନ୍ତୁ ଯେଉଁମାନେ ଆପଣଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ଥିବେ। ଆପଣଙ୍କୁ କେତେ ଲୋକ ଜାଣିଛନ୍ତି ସେଥିରେ କିଛି ମୂଲ୍ୟ ନାହିଁ, କିନ୍ତୁ କାହିଁକି ଜାଣିଛନ୍ତି ତାର ମୂଲ୍ୟ ଅଛି। ଭଲ ଚିନ୍ତାଧାରା ରଖିବେ ତ ସବୁ ଭଲ ହେବ, ଖରାପ ଭାବିବେ ତ ଖରାପ ହିଁ ହେବ। ଆପଣ ଯାହା ସାରାଦିନ ଭାବୁଥିବେ ନା, ଶେଷରେ ସେଇଆ ହିଁ ହେବ। ସେଇଥିପାଇଁ ଜୀବନରେ ସବୁବେଳେ ଭଲ ଭାବନ୍ତୁ। ହୃଦୟ ବଡ଼ ହେବା ଦରକାର, ନାହିଁ ତ କଥା ତ ସମସ୍ତେ ବଡ଼ ବଡ଼ କରନ୍ତି। ରାଜା ଭଳି ଜିଇବାକୁ ହେଲେ ଚାକର ଭଳି ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟ ଉପରେ କାବୁ କରିବା ପ୍ରକୃତ ଶକ୍ତି ନୁହେଁ, ନିଜ ଉପରେ କାବୁ ରଖିବା ଅସଲ ପ୍ରକୃତ ଶକ୍ତି ହେଇଥାଏ। ଖାଲି ଗୁଣରେ କିଛି ହୁଏ ନାହିଁ। ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଗୁଣର ବ୍ୟବହାର କରିବାକୁ ପଡ଼ିବ। ହଜି ଯାଇଥିବା ଜିନିଷକୁ ମନେ ପକେଇ କିଛି ଲାଭ ନାହିଁ, ବରଂ ଯାହା ମିଳୁଛି ତାକୁ ବର୍ବାଦ ନ କରି ସାଇତି ରଖନ୍ତୁ। ଆମର ହାରିବାର କାରଣ ଏ ନୁହେଁ କି କେହି ଆମକୁ ଚିହ୍ନି ପାରୁନାହାନ୍ତି, ଆମର ହାର ଏଇଥିରେ କି ଆମେ ନିଜେ ନିଜକୁ ଚିହ୍ନି ପାରିନଥାଉ। ଚୁପ୍ ରହିବା ହିଁ ବହୁତ ଭଲ ହେଇଥାଏ, କାହିଁକି ନା କଥାରେ ହିଁ କଥା ବିଗିଡ଼ି ଯାଇଥାଏ। କଥା ହେଉଥିବେ, ଫଟକିନ୍ କଥା ବିଗିଡ଼ିଯିବ। ଭରସାରେ ଏତେ ଅନ୍ଧ ହୁଅନ୍ତୁନି କି ପାଖ ବାଲାର ପ୍ରକୃତ ରୂପଟା ଆପଣଙ୍କୁ ଦେଖାଯାଇ ପାରିବନି। ଯେଉଁମାନେ ସଚ୍ଚାଇ ହେଇଥାନ୍ତି ସେମାନେ ସମସ୍ତଙ୍କ ପାଇଁ ପାଗଳ ହେଇଥାଏ। ମନେ ରଖନ୍ତୁ, ଦରକାର ଠାରୁ ବେଶୀ ଭଲ ହେବେ ତ ଲୋକ ଆପଣଙ୍କୁ ଦରକାର ଠାରୁ ବେଶୀ ୟୁଜ୍ କରିବେ। ସବୁ ସମ୍ପର୍କରେ ଅମୃତ ବର୍ଷା ହେବ। ଖାଲି ଏତିକି ବୁଝିବା କଥା, ଦୁଷ୍ଟାମି କର କିନ୍ତୁ କେବେ କାହାର ବା କାହା ପାଇଁ ଷଡ଼ଯନ୍ତ୍ର କର ନାହିଁ। କେତେ ଲୋକ ଆପଣଙ୍କୁ ଖାଲି ସେତିକି ଭଲ ପାଆନ୍ତି ଯେତିକି ସେମାନେ ଆପଣଙ୍କୁ ୟୁଜ୍ କରିପାରିବେ। ଯୋଉଠି ତାଙ୍କର ସ୍ୱାର୍ଥ ପୁରା ହୋଇଯାଏ ସେଇଠି ସେମାନଙ୍କର ଭଲ ପାଇବା ମଧ୍ୟ ପୁରା ହୋଇଯାଇଥାଏ। ବଡ଼ ମଣିଷ ହେବା ଭଲ କଥା, କିନ୍ତୁ ଭଲ ମଣିଷଟିଏ ହେବା ବହୁତ ବଡ଼ ଭାଗ୍ୟର କଥା। ଯିଏ ନିଜର ନୁହେଁ ତା ଉପରେ ଅଧିକାର କାହିଁକି ରଖିବା? ଆଉ ଯିଏ ଦୁଃଖ ବୁଝିପାରେ ନା ତା ଆଗରେ ଆମେ ଦୁଃଖ କାହିଁକି ବା ଶୁଣେଇବା? ସେଇମାନଙ୍କୁ ଆଦର ସମ୍ମାନ କରନ୍ତୁ ଯିଏ ଆପଣଙ୍କର ଖରାପ ବ୍ୟବହାର ପରେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି। ଜାତି ଖାଲି ଦୁଇଟି, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ, କିନ୍ତୁ ଧର୍ମ ହେଲା ଗୋଟିଏ, ମାନବିକତା। ବାକି ସବୁ ପାଖଣ୍ଡ ଆଉ ବ୍ୟବସାୟୀ। ଯେତେବେଳେ ଯାଏ ଆପଣ ନିଜକୁ ନ ବଦଳେଇଛନ୍ତି, ଭରସା ରଖନ୍ତୁ, ଆମେ ଯଦି କାହାର କେତେବେଳେ ଭଲ କରିଥିବା ତ ଆମ ପାଇଁ ମଧ୍ୟ କିଏ ବି କୋଉଠି ହିଁ ଭଲ କରିଥିବ। ସକାଳ ହେଲା ପରେ ଫୁଲ ମଧ୍ୟ ଜାଣିନଥାଏ କି ସେ ମନ୍ଦିରକୁ ଯିବ କି ଶ୍ମଶାନକୁ ଯିବ। ସେଇଥିପାଇଁ ଯେମିତି ବି ହଉ ହସି ଖେଳି ଜୀବନ ଜିଅନ୍ତୁ, କାହିଁକି ନା ଚିନ୍ତା କରି ଆପଣ କିଛି ବଦଳେଇ ପାରିବେ ନାହିଁ। ହୀରାକୁ ଚିହ୍ନିବାର ଅଛି ତ ଆପଣଙ୍କୁ ଅନ୍ଧାରକୁ ଅପେକ୍ଷା କରିବାକୁ ପଡ଼ିବ। ଖରାରେ ତ କାଚର ଟୁକୁଡ଼ା ମଧ୍ୟ ଚମକୁଥାଏ।